ଓମ୍ ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅତୋହମ୍ ବିଶ୍ୱରୂପମ୍ ତମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 15/10/2020 ଗୁରୁବାର, କନ୍ୟା 29 ଦିନ, କୃଷ୍ଣ ମୂଳ ଚତୁର୍ଦ୍ଦଶୀ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା କନ୍ୟା ରାଶିରେ ବ୍ରହ୍ମ ଯୋଗ ବିଷ୍ଟି କରମ, ତୁଳା ଓ କୁମ୍ଭ ରାଶିର ଘାତବାର, ବୃଷ ରାଶିର ଘାତ ଚନ୍ଦ୍ରମା। ମେଷରାଶି ବ୍ୟକ୍ତିବିଶେଷ, ଆଜି ଦିବସରେ ଭୂମିଗତ ବିବାଦ ବଢ଼ିଯାଇପାରେ। ଯାନବାହନ ଆଦିରେ ଯାତ୍ରା କରୁଥିଲେ ଏ କ୍ଷେତ୍ରରେ ଆପଣଙ୍କୁ ଶାରୀରିକ କଷ୍ଟ ଉଠାଇବାକୁ ପଡ଼ିପାରେ। ମାତୃବର୍ଗଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ଉଦରଜନିତ ପୀଡ଼ା ଆପଣ ଆଜି ଦିବସରେ ଅନୁଭବ କରିପାରନ୍ତି। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟାଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅଭିନୟ କଳା ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିଯାଇପାରେ। ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜି ଦିବସରେ ଆପଣ ଦୂରସ୍ଥାନକୁ ଯାତ୍ରା କରୁଥିଲେ ଏ ଯାତ୍ରାଟି ଆପଣଙ୍କୁ ସୁଫଳ ପ୍ରାପ୍ତି କରାଇପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ଧଳା ଫୁଲ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କୌଣସି ଏକ ବନ୍ଧୁଙ୍କ ଉପସ୍ଥିତ ଆପଣଙ୍କ ମାନସିକ ବଳକୁ ଦ୍ୱିଗୁଣିତ କରିଦେଇପାରେ। ପରିବାରରେ ଆନନ୍ଦର ଲହରୀ ସୃଷ୍ଟି ହୋଇପାରେ। ଶୁଭକର୍ମ ଯଜ୍ଞ ଆଦି ଅନୁଷ୍ଠାନରେ ଆପଣ ଭାଗ ଦେଇପାରନ୍ତି। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପକ୍ଷୀମାନଙ୍କୁ ଖାଦ୍ୟ ପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପିତୃମାନଙ୍କ ସହିତ ମନ୍ତ୍ରଣାରେ ଭାଗ ନେଇପାରନ୍ତି। ଉପରିସ୍ଥ କର୍ମଚାରୀଙ୍କର ସହଯୋଗ ଆପଣଙ୍କ ପ୍ରତି ରହିପାରେ। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୋମାତାମାନଙ୍କ ପାଇଁ ପାନୀୟର ବ୍ୟବସ୍ଥା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଧାର୍ମିକ ଅନୁଷ୍ଠାନରେ ଆପଣ ଯୋଗ ଦେଇପାରନ୍ତି। ଭଗବତୀ ବା ଭଗବତଙ୍କର ଦର୍ଶନର ସୌଭାଗ୍ୟ ଆପଣଙ୍କୁ ମିଳିପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ସେବା କରିବାର ସୁଯୋଗଟି ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଅଗ୍ନିଦେବଙ୍କୁ ସ୍ମରଣ କରି ଅଗ୍ନିଦେବଙ୍କୁ ମିଷ୍ଟାନ୍ନ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅନ୍ୟମାନଙ୍କର ଚକ୍ରାନ୍ତ ଆପଣ ବୁଝିପାରି ଏହି ଚକ୍ରାନ୍ତକୁ ପଣ୍ଡ କରିବାର ଯୋଜନାମାନ ପ୍ରସ୍ତୁତ କରି ସଫଳ ହୋଇପାରନ୍ତି। ପରୋପକାର ସମାଜ ସେବା ପ୍ରତି ଆପଣଙ୍କର ମନର ଆଗ୍ରହ ବଢ଼ିଯାଇପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଗୋମାତାଙ୍କୁ ଖାଦ୍ୟଶସ୍ୟ ଆଦି ତୃଣ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟଟି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଯେଉଁ ବ୍ୟବସାୟୀ ପୂର୍ବରୁ ବେପାର କରିଛନ୍ତି, ବେପାରରେ ଲାଭବାନ ହୋଇଛନ୍ତି, କିନ୍ତୁ ଅଚାନକ ଭାବେ ଆପଣଙ୍କ ବେପାର କମିଯାଉଛି। ପୂର୍ବରୁ ଆସୁଥିବା ଗ୍ରାହକମାନେ ଆପଣଙ୍କୁ ଦେଖି ମୁହଁ ମୋଡ଼ୁଛନ୍ତି। ଆଜି ଦିବସର ଏହି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାରରେ ଆପଣଙ୍କୁ ଦରକାର ବିରି ଏବଂ କୋଳଥ ଡାଲି। ଆପଣ ମଙ୍ଗଳବାର ଦିନ ରାତିରୁ ଏସବୁ ସଂଗ୍ରହ କରି ରଖନ୍ତୁ। ବୁଧବାର ସକାଳୁ ଆପଣ ଯେତେବେଳେ ଆପଣଙ୍କର ବ୍ୟବସାୟ ଅନୁଷ୍ଠାନର ମୁଖ୍ୟ ଦ୍ୱାର ଖୋଲୁଛନ୍ତି, ଆପଣ ଭୈରବଙ୍କୁ ସ୍ମରଣ କରି ଦ୍ୱାର ଖୋଲନ୍ତୁ ଏବଂ ମଙ୍ଗଳବାର ରାତିରୁ ଆପଣ ଆଣିଥିବା ବିରି କୋଳଥ ଡାଲିକୁ ସାଙ୍ଗରେ ନେଇଥାନ୍ତୁ। ହାତରେ ଧରି ଭୈରବଙ୍କୁ ଚିନ୍ତା କରି ଆପଣଙ୍କ ବ୍ୟବସାୟିକ ସ୍ଥଳରେ ବୁଣି ଦିଅନ୍ତୁ। କିଛି ସମୟ ପରେ ଆପଣ ଆପଣଙ୍କର ବ୍ୟବସାୟିକ କାର୍ଯ୍ୟକ୍ରମ ପ୍ରାରମ୍ଭ କରନ୍ତୁ ଏବଂ ଏହି କୋଳଥ ବିରି ଡାଲି ରାତ୍ର
ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ହେବା ପର୍ଯ୍ୟନ୍ତ ସେହିଭାବେ ପଡ଼ିଥିବ। ବନ୍ଦ କରିବା ସମୟରେ ତାହାକୁ ଭଲ ଭାବେ ପରିଷ୍କାର କରି ଏକତ୍ର କରି ଆପଣ କୌଣସି ଏକ ନିର୍ଜନ ସ୍ଥାନରେ ପକାଇ ଦିଅନ୍ତୁ। ଏହିପରି ଆପଣ ତିନି ବୁଧବାର କଲେ ଆପଣଙ୍କର ବନ୍ଦ ହୋଇଥିବା ବା ଆପଣଙ୍କ ଅନୁଷ୍ଠାନର ଅନୁକୂଳତା ବୃଦ୍ଧି ହୋଇପାରେ। ତୁଳାରାଶି, ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଦାମ୍ପତ୍ୟ ଜୀବନରେ ସହଯୋଗ ସହଭାଗିତାରେ ବୃଦ୍ଧି ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ଯୋଜନାମାନ ଆପଣ ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟିକ କାର୍ଯ୍ୟାନୁଷ୍ଠାନକୁ ବୃଦ୍ଧି କରିବା ପାଇଁ ଆପଣ ଦୂରସ୍ଥାନକୁ ଯାତ୍ରା ଏବଂ ସହଭାଗୀଙ୍କ ସହିତ ନୂତନ ଚୁକ୍ତି ସ୍ୱାକ୍ଷର କରିପାରନ୍ତି। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଅତିଥି ନାରାୟଣଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଚାରାଶି, ବିଚାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶତ୍ରୁମାନଙ୍କୁ ଆପଣ ପରାହତ କରିପାରନ୍ତି। ପୂର୍ବରୁ ନିନ୍ଦା କରୁଥିବା ବ୍ୟକ୍ତିବିଶେଷ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିପାରେ। ନିଜର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇପାରେ। ରୋଗରୁ ମୁକ୍ତ ହେବା ପାଇଁ ଆପଣ ବୈଦ୍ୟଙ୍କ ସହିତ ପରାମର୍ଶ କରାଇପାରନ୍ତି। ଉପଚାର ସ୍ୱରୂପ ବିଚାରାଶି ବ୍ୟକ୍ତିବିଶେଷ ଶ୍ରୀ କାର୍ତ୍ତିକେୟଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷ ପାରିବାରିକ ବୁଝାମଣାକୁ କେନ୍ଦ୍ର କରି ପାରିବାରିକ ସ୍ୱାର୍ଥକୁ କେନ୍ଦ୍ର କରି ଆପଣଙ୍କ ଭିତରେ ଥିବା ବୁଝାମଣା ଭ୍ରମ ସୃଷ୍ଟି କରାଇପାରେ। ଏହାଦ୍ୱାରା ପରିବାରରେ କନ୍ଦଳ ଅସହଯୋଗ ବୃଦ୍ଧି ହୋଇପାରେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତୃମାନଙ୍କୁ ସୁସ୍ୱାଦୁ ଭୋଜନ ସମ୍ମାନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଯାନବାହନ ଆଦି ବ୍ୟବସାୟୀ ହୋଇଥିଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଆପଣ ଯଦି କୌଣସି ଏକ ସ୍ଥାନକୁ ଯାତ୍ରା କରୁଥାନ୍ତି ସତର୍କତା ସହିତ ଯାତ୍ରା କରନ୍ତୁ। ଆପଣଙ୍କର ଦ୍ରବ୍ୟ ହାନି ଶାରୀରିକ କଷ୍ଟ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବୃଦ୍ଧାମାନଙ୍କୁ ସମ୍ମାନ ସୁସ୍ୱାଦୁ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଶତ୍ରୁମାନଙ୍କୁ ଶାରୀରିକ ସାହସ ଦ୍ୱାରା ଆପଣ ପରାସ୍ତ କରିପାରନ୍ତି। ଆଜି ଦିବସରେ ଖେଳକୁଦ ଏବଂ ଲେଖାଲେଖି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ମିଳିପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ସୁରକ୍ଷାକର୍ମୀମାନଙ୍କୁ ସୁସ୍ୱାଦୁ ଭୋଜନ ସମ୍ମାନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଆପଣ ଅଧିକ ବ୍ୟୟ କରିପାରନ୍ତି। ମୌଖିକ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରେ। କ୍ଷଣ କୋପ ଦ୍ୱାରା ଆପଣଙ୍କୁ ଅନେକ ଭର୍ସନା ବା ଅନେକ ପ୍ରକାର ତାଡ଼ନା ସହିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ନିଜର ଗୁରୁଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତ୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓଂ ଶାନ୍ତିସ୍, ଓଂ ଶାନ୍ତିସ୍, ଓଂ ଶାନ୍ତି।